ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଦେଖନ୍ତୁ ମୋ ଜମି ଭିତରେ ମୋ କ୍ଷେତରେ ବିରି ବୁଣିବା ପାଇଁ ଆସିଛି, ସେ ଯେଉଁ ସୁନ୍ଦର ଦୃଶ୍ୟ କହିଲେ ଗୋଟେ ବାବାରେ ଉଡ଼ିଯିବ ନାହିଁ। ଟିକେ ମୁଁ ଟିକେ ଭିଡ଼ିଓ କରୁଛି ହେଲା, ଉଡ଼ିବ ନାହିଁ। ମୁଁ ଜାଣିଛି ଆମ ଗାଁ ପକ୍ଷୀ କଥା ମାନିବେ, ଫିର୍ ବି କହି ହେଉନି, ଯଦି ଡାକିଦେଲେ ଉଡ଼ିକି ପଳେଇବେ। ଚାଷୀ ଭାଇ ରେ, ଚାଷୀ ଭାଇ ରେ, ଆଶା କରେ ସମସ୍ତେ ଭଲରେ ଥିବେ। ଏବେ ମୁଁ ଟିକେ ବିଲକୁ ପଳେଇ ଆସିଛି, ବହୁତ ଦୂରକୁ, ଏକ ନାସିକ ପାଖରେ, ନଈ ପାଖରେ ହିଁ ଯେଉଁ ଗୋଟେ ଜାଗା ଅଛି ନାସିକ, ସେଇ ପାଖାପାଖି ମୁଁ ଏରିଆକୁ ପଳେଇ ଆସିଛି। କାହିଁକିନା ସମସ୍ତେ ଦେଖୁଥିବେ ପାଖରେ ତ ସବୁ ଧାନ ପକାଇଛନ୍ତି, ଆମର ଏ ଜମିଟା ମୁଁ ରଖିଥିଲି ସ୍ପେଶାଲ। ମୁଁ କହିଲି ନାହିଁ, ଧାନ ତ ସବୁଆଡ଼େ ପକାଉଛନ୍ତି, ଟିକେ ବିରି ପକାଇବା। କଥାର ଅଛି ଦଶହରା ଥିବ ଦଶ, ନହେଲେ ଦଶହରା ଯିବ ଦଶ, ଫିର୍ ବି ମୋର ଡେରି ହେଇନି, ମଝି ମଝି ହେଇଗଲାଣି। ତେଣୁ ବିରି ଆମ ଜମିରେ ବୁଣିବା, ତେଣୁ ଚାଲନ୍ତୁ କ'ଣ କେଉଁ ଭଳି ଭାବରେ ଟିକେ ବିରି ବୁଣିବା, ଟିକେ ଦେଖିବା। ଆପଣମାନେ ମଧ୍ୟ ଦେଖିବେ କ'ଣ କେମିତି ବିରି ଚାଷ କରାଯାଏ ଏଇ ଧୋଇଆ ଏରିଆରେ। ତେଣୁ ଇଏ ହେଉଛି ଏକ ଖୁସିର ମୁହୂର୍ତ୍ତ, କାହିଁକିନା ଲୋକମାନେ ସମସ୍ତେ ଯିଏ ବାହାରେ ରହୁଛନ୍ତି ସେ ଜାଣିନଥିବେ ବିରି ଚାଷ କେମିତି କରାଯାଏ। ତେଣୁ ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ କ'ଣ କେମିତି ବିରି ଚାଷ କରାଯାଏ। ଆଉ ଇଏ ଗୋଟେ ମଜା ସମୟ କି ଆମେ ଚାଲନ୍ତୁ ଦେଖିବା, ଆଉ ବିହନ ବୁଣିବା ଆମ ଠିକାଦାର ବିହନ ମୁଁ ବୁଣିଲି। ତେଣୁ ମୁଁ କହିଲି ନାହିଁ, ମୁଁ ଆଜି ପ୍ରଥମ ଥର କ'ଣ ଏତେ ବୁଣିବି, ପଙ୍କଦା ଟିକେ ପୁରୁଣା ଏକ୍ସପିରିଏନ୍ସ ଚାଷୀ, ମୁଁ କହିଲି ଦା ତୁମେ ଟିକେ ବିହନ ବୁଣିବ। ତେଣୁ ସିଏ ବିହନ ବୁଣୁଛନ୍ତି, ହଁ ବିହନ ବୁଣିବି ଜମିରେ। ଆଉ ଜଣେ ୱେଟିଂରେ ବି ଅଛନ୍ତି, ତେଣୁ ତା ଅଛି ୱେଟିଂରେ, ସେ ବିହନ ବୁଣିବ କି ନାହିଁ ଦେଖିବା। ମାନେ ବିହନ ବୁଣା ଚାଲିଛି, ହଳ ଗୋଟେ ଗାର ବାଜିଛି, ଦ୍ୱିତୀୟ ଗାରକୁ ମହି ଦେବା। ତେଣୁ ଟିକେ ମଜା ନେବା ଆଜି ଏଇ ଭିଡ଼ିଓଟା, କିଛି ସମୟ କାଟିବା ବିଲରେ, ଆଉ ଭିଜୁଆଲ୍ ରେଡ଼ି କରିବି ଆପଣଙ୍କ ପାଇଁ ଏଇ ବିଲରେ। ନା ନା, ହଳ ହେଉଛି, ଏ ଯେଉଁ ବଗ ବସୁଛନ୍ତି ସେ କ'ଣ, ଏ ଯେଉଁ ପୋକ ଫୋକ ବାହାରୁଥିବେ ଘାସ ମୂଳରେ, ତେଣୁ ସେମାନେ ନା ହେଇ ଦେଖୁନା, ସେ କେବଳ ପୋକ ଖାଇବା ପାଇଁ ଏଠି ବଗ ଆଉ ଅନ୍ୟ ଚଢ଼େଇମାନଙ୍କର ଭିଡ଼ ଲାଗିଛି। ଏ ଯେଉଁ ସୁନ୍ଦର ଦୃଶ୍ୟ ଦେଖନ୍ତୁ ଗାଁରେ, ମାନେ ଲୋଭନୀୟ ଦୃଶ୍ୟ କହିଲେ ଚଳେ। ଗୋଟେ ଗାଁ ଆସିଛି କି ନାହିଁ, ମାନେ ବଗ ମାନେ ଏତେ ଏଠି ଜମା ହେଉଛନ୍ତି ବିଲରେ, ମାନେ ପୋକ ଯୋଗ ଖାଇବାକୁ ଦେଖୁନାହାନ୍ତି, ଯେଉଁଠି ହଳ ହେଇଯାଉଛି ମାନେ ବଗ ସେଠି ମାଳ ମାଳ। ଦେଖନ୍ତୁ କି ସୁନ୍ଦର ଦୃଶ୍ୟ କହିଲେ, ପୁରା ମାଳ ମାଳ ବଗ ସେଠି ବସିଛନ୍ତି ଦେଖନ୍ତୁ। ୱା ଇଏ ବାବା, ଆରେ ବାପା, ଇଏ ଯେଉଁ ସୁନ୍ଦର ନଜାରା ମାନେ କହି ହେବନି। ଦେଖନ୍ତୁ ମାନେ ଯେମିତି ମୋ ମୁଣ୍ଡ ଉପରେ ବାବା ଉଡ଼ିକି ଆସୁଛନ୍ତି, ଦେଖନ୍ତୁ କେତେ ବଗ, ପୁରା ଶାନ୍ତି ଲାଗିଲା, ମନ ମନ ଖୁସି ହେଇଗଲା ଆଜି। କିନ୍ତୁ ବିଲରେ ସବୁବେଳେ ମୁଁ ସେଇ କବିଙ୍କର ଗୋଟିଏ କଥା କୁହେ, କ'ଣ ନା, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଦେଖନ୍ତୁ ମୋ ଜମି ଭିତରେ ମୋ କ୍ଷେତରେ ବିରି ବୁଣିବା ପାଇଁ ଆସିଛି, ସେ ଯେଉଁ ସୁନ୍ଦର ଦୃଶ୍ୟ କହିଲେ ଗୋଟେ ଦୁଇଟା ପକ୍ଷୀ ଯେତେବେଳେ ଆମେ ପାଖରେ ପାଇଯାଆନ୍ତି ବହୁତ ସୁନ୍ଦର ଲାଗେ। ଲୋକମାନେ ବାହାର ଜାଗାରେ କ'ଣ କରନ୍ତି ନା, ଗୋଟେ ପକ୍ଷୀଟିଏ ଦେଖିବାକୁ ହେଲେ ସେମାନେ ନନ୍ଦନକାନନ ଭିତରକୁ ଯିବେ। କାହିଁକି କହିଲେ, ତାହେଲେ ନନ୍ଦନକାନନ ଭିତରେ ବୁଲିବା, ସେଠି ଯେମିତି ସବୁ ଚିଡ଼ିଆଖାନାରେ ସବୁ ଯେମିତି ରହିଥାଏ ଆମର ପଶୁ ପକ୍ଷୀ ବହୁତ ପ୍ରକାରର ଥାଆନ୍ତି, ସେମାନେ ଦେଖନ୍ତି, ସେମାନେ ଟିକେ ମଜା ନେଇଯାଆନ୍ତି। କିନ୍ତୁ ଆମର କ'ଣ ନା, ଏଠି ସବୁ ପ୍ରକୃତି ନା, କିଛି ଅଣା ଯାଇକି ରଖାଯାଇନି। ମାନେ କଥା ରହିଛି ଗାଁରେ ପକ୍ଷୀମାନେ ଆସିଥାନ୍ତି ବିନା ନିମନ୍ତ୍ରଣରେ। କ'ଣ ବିନା ନିମନ୍ତ୍ରଣରେ ନା, ସେମାନେ କୌଣସି ନିମନ୍ତ୍ରଣ ଦେବାକୁ ସେମାନଙ୍କୁ ପଡ଼ିନଥାଏ। ସେମାନେ ଆସିଥାନ୍ତି କେଉଁଭଳି ନା, ଯେତେବେଳେ ଓହୋ କଥା ବି କହିପାରୁନି, ରୁକି ଯାଉଛି, ସେ ଉଡ଼ିକି ଯାଉଛନ୍ତି, ସେ ଯେଉଁ ସୁନ୍ଦର ମନୋହର ଦୃଶ୍ୟ ଗୋଟେ ରୁକି ଯାଉଛି। ଏବଂ ପକ୍ଷୀମାନେ ଏଠି ବିନା ନିମନ୍ତ୍ରଣରେ ଆସିଥାନ୍ତି, ନିମନ୍ତ୍ରଣ ଏଠି ଦିଆଯାଇନଥାଏ। ଏଠି କ'ଣ ନା, ପାଗ ଅନୁକୂଳ ଦେଖି ପକ୍ଷୀମାନେ ସେମାନେ ପଳେଇ ଆସିଥାନ୍ତି ଚରିବା ପାଇଁ। କ'ଣ ନା, କିଏ ପୋକ ଜୋକ କିଛି ଯଦି ଧାନ ପଡ଼ିଯାଇଥିବ ସେ ଚଢ଼େଇ ଆସନ୍ତି ଧାନ ଖାଇବାକୁ, କି ବିହନ ଟାଇମ୍ରେ କିଏ ବିରି ଖିଆ ଚଢ଼େଇ ସିଏ ବି ବିରି ଖାଆନ୍ତି। ମାନେ ମନୋଲୋଭା ମନୋରମ ଦୃଶ୍ୟ, ଇଏ ହେଉଛି ଆମ ଗାଁର ଦୃଶ୍ୟ, ଇଏ ହେଉଛି ଆମ ଗାଁ, ଆମ ଗାଁ ମୋ ଗାଁ। ମାନେ କଥା ରହିଛି ଗାଁରେ ପକ୍ଷୀମାନେ ଆସିଥାନ୍ତି ବିନା ନିମନ୍ତ୍ରଣରେ। କ'ଣ ବିନା ନିମନ୍ତ୍ରଣରେ ନା, ସେମାନେ କୌଣସି ନିମନ୍ତ୍ରଣ ଦେବାକୁ ସେମାନଙ୍କୁ ପଡ଼ିନଥାଏ। ସେମାନେ ଆସିଥାନ୍ତି କେଉଁଭଳି ନା, ଯେତେବେଳେ ଓହୋ କଥା ବି କହିପାରୁ।
ଠିକ ହେଲା ମୋଇ ହଁ ଠିକ ଅଛି ଆସିଲି ଖରା ଏତେ ଜୋର ହେଉଛି ଟିକେ ବାଗଲା ଗଛ ଓହଳରେ ମୁଁ କହିଲି ନା ଟିକେ ଏଇଠି ଟିକେ ବସପଟିଆ ଟିକେ ଥଣ୍ଡା ଲାଗିବ ଭଲ ଲାଗିବ ଇଏ ସବୁ ନୂଆ ଚାଷୀ ବାହାରିଛନ୍ତି ଟୋକା ଚାଷୀ ହଁ କହୁଛନ୍ତି ଆମେ ଏଠି ବିରି ପକେଇବୁ ଜମି ଚିହ୍ନି ନାହାନ୍ତି ଏଠି ବିରି ପକେଇବୁ ସେ ବାର ତଳେ ପଡ଼ିବ ଆରେ ଜମି ନାଁ କ'ଣ ଜାଣିନାହାନ୍ତି ବିରି ପଡ଼ିବ ସେ ଅମକେଇ ଧମକେଇ ଟ୍ରାକ୍ଟର ପାଖରେ ଆସିକି ଠିଆ ହେଇଛନ୍ତି ଲାଇନ୍ ଦେଇକି ନ ଭାଇ ଆମର ବିରି ପଡ଼ିବ ଯାହା ହଉ ଖୁସି ଲାଗୁଛି ଯୁବ ଚାଷୀ ବାହାରିଛନ୍ତି ଚାଷ କରିବାକୁ କିନ୍ତୁ ଜମି ଚିହ୍ନି ନାହାନ୍ତି ବୁଝିଲା ଚଳିବ ଚାଷ କର ଆଗେଇଲେ ଯାଇକି ଯାହା ହବ ତା ଧର କରୁଛି ଜମି ନି ଚିହ୍ନିଲେ କ'ଣ ହେଲା ଶିଖିବ ଆଉ ଚାଲ ଆଗକୁ ଯିବା।